ଯେଉଁ ବ୍ୟକ୍ତିମାନଙ୍କର ପାରିବାରିକ ସାମାଜିକ ଜୀବନ ଅସ୍ତବ୍ୟସ୍ତ ହୋଇ ରହିଥାଏ ସେମାନଙ୍କ ପାଇଁ ଗୋଟିଏ ଟିପ୍। ଆପଣଙ୍କର ଯଦି ଏମିତି କିଛି ପ୍ରୋବ୍ଲେମ୍ ହେଉଛି ତେବେ ଆପଣ ଜାଣିବେ ଯେ ଆପଣଙ୍କୁ ମଙ୍ଗଳ ଗ୍ରହଙ୍କର ଖରାପ ଏଫେକ୍ଟ ମିଳୁଛି। ତେଣୁ ଆପଣ ମଙ୍ଗଳବାର ଦିନ ଏଇ ତିନିଟା ଜିନିଷ ଆପଣ ଏଭଏଡ଼ କରିବେ। ପ୍ରଥମ ଜିନିଷ ହେଉଛି ମଙ୍ଗଳବାର ଦିନ ମାନେ ନନଭେଜ୍ ଖାଇବେନି, ନନଭେଜ୍ ଏଭଏଡ଼ କରିବେ। ସେକେଣ୍ଡ ଥିଙ୍ଗ ହେଲା ମଙ୍ଗଳବାର ଦିନ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଯଦି ଆପଣ ଝଗଡ଼ାଝାଟି କରିବେ ତେବେ ମାନେ ପରିବାରର ସଦସ୍ୟମାନଙ୍କ ଉପରେ ମଙ୍ଗଳଙ୍କର ଖରାପ ଇମ୍ପାକ୍ଟ ପଡ଼ିବ ଏବଂ ଆପଣଙ୍କ ଉପରେ ମଧ୍ୟ ପଡ଼ିବ। ଏବଂ ଥାର୍ଡ଼ ଥିଙ୍ଗ ହେଲା ଆପଣ ମଙ୍ଗଳବାର ଦିନ କୌଣସି ପ୍ରକାର ବିୟୁଟି ଆଇଟମ୍ସ ପ୍ରସାଧନ ସାମଗ୍ରୀ ମାନେ ପରଫ୍ୟୁମ୍ ହେଉ ନହେଲେ ଆପଣଙ୍କର ଯାହା କିଛି ମାନେ କସ୍ମେଟିକ୍ ଆଇଟମ୍ କେବେ ମଧ୍ୟ କିଣିବେ ନାହିଁ। ଏହା କରିବା ଦ୍ୱାରା ମଙ୍ଗଳଙ୍କର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ତେଣୁ ଏହିସବୁ ପ୍ରକାର ଝଗଡ଼ାଝାଟି ସାମାଜିକ ଜୀବନ ମାନେ କ୍ଷତିପୂର୍ଣ୍ଣ ନ ହୋଇ କୁକ୍ଷତି ମିଳିଥାଏ। ତେଣୁ ମଙ୍ଗଳବାର ଦିନ ଏହିସବୁ ଜିନିଷ ଆପଣ ଏଭଏଡ଼ କଲେ ଆପଣଙ୍କୁ ମଙ୍ଗଳଙ୍କର ଭଲ ପ୍ରଭାବ ଭଲ ଏଫେକ୍ଟ ଆପଣଙ୍କୁ ପ୍ରାପ୍ତ ହେବ।